ନବୀନ ବାବୁ ଟିକେ ଲକ୍ଷ୍ମୀ ବସ୍ ଚାଲିଛି ତା ଉପରେ କିଛିଟା କୁହନ୍ତୁ। କହୁନାହାନ୍ତି ନବୀନ ବାବୁ। ଲକ୍ଷ୍ମୀ ବସ୍ ସେଥିରେ ଲକ୍ଷ୍ମୀ କଣ ସୁପନେ କେବ ଆଉ ତମେ ମାନେ ଯୋଉ ରାବଣ ମାନେ ପଞ୍ଚାଇ ଅଛ ତେମେ ଆଉ ଯିବନି ଚଢ଼ିକି ଆଉ। ଆମେ ଲକ୍ଷ୍ମୀ ସୁପର୍ଣ୍ଣକା ଆଉ ତମେ ସବୁ ରାବଣ ଯୋଉ ପଞ୍ଚାଇ ଅଛ ସେ ବସ୍ରେ ଉଠିବନି। ଆମେ ରାବଣ ବେଳେ ବେଳେ ରାମ ହେଇଯାଉ। ରାବଣ ପୁଣି କେବେଠୁ ରାମ ହେଲେ? ଶ୍ରୀଲଙ୍କା ଚାଲ ଦେଖିବ। ରାମାୟଣ ଚେଞ୍ଜ କରିଦବ। ଶ୍ରୀଲଙ୍କା